ଯେଉଁଭଳି ଭାବରେ ଆଜି ହେଉଛି ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କର ଯେଉଁଭଳି ଭାବରେ ଜନ୍ମତିଥି କୁହାଯାଉଛି, ଆଜି ଶ୍ରୀରାମ ନବମୀ ଏବଂ ସ୍ୱର ସହରରେ ବେଶ ଧୁମଧାମରେ ପାଳନ କରିବା ପାଇଁ, ଦିବ୍ୟ ଭାବରେ ପାଳନ କରିବା ପାଇଁ ସ୍ୱର ଶ୍ରୀରାମ ସେନା ପକ୍ଷରୁ ବ୍ୟାପକ ଭାବରେ ପ୍ରସ୍ତୁତି କରାଯାଇଛି। ଏବଂ ବିଶେଷ ଭାବରେ ଆଜି ଯେହେତୁ ଯେ ଶ୍ରୀରାମ ନବମୀ, ସେଥିପାଇଁ ପାଖାପାଖି 26ଟି ୟୁନିଟକୁ ନେଇକି ଇଏ ମେଢ ସ୍ୱର ସହର ପରିକ୍ରମା କରିବ। ଏବଂ ଯଦି କହିବା ଯେ ପୋଲିସ ପ୍ରଶାସନ ପକ୍ଷରୁ 7 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି, ବିଶେଷ ଭାବରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଆମ ସହିତ ଅଛନ୍ତି ଯେ ଶ୍ରୀରାମ ସେନାର ସଭାପତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ଇଏ ଯେଉଁ ଶ୍ରୀରାମ ସେନା ପକ୍ଷରୁ ଯେଉଁ ଆୟୋଜନ କରାଯାଇଛି ଆଜି ଦିବ୍ୟ ଭାବରେ ପାଳନ କରିବା ପାଇଁ, କଣ କଣ ସବୁ ବ୍ୟବସ୍ଥା କରାଯାଏ ଏବଂ କେବେ କେତେବେଳ ଠାରୁ ଆରମ୍ଭ ହେବ ଇଏ ଶୋଭାଯାତ୍ରା? ଆମର ତ ବହୁତ ବ୍ୟବସ୍ଥା, ଶ୍ରୀରାମ ନବମୀ ଶୋଭାଯାତ୍ରା କେମିତି ଦିବ୍ୟ ହବ, ଭବ୍ୟ ହବ, ସେ ଦୃଷ୍ଟିରୁ ଆମେ କରିଛୁ। ପୁରା ସାରା ସ୍ୱରର ବିଭିନ୍ନ ଗାଁରୁ ଆମର ଆସୁଛି ମେଢ ମାନେ। 26ଟା ୟୁନିଟ ଆମର ଆସିବ, ସେଥିରେ 40ଟା ପାଖାପାଖି ମେଢ ରହିବ, ଆଉ 25ରୁ 30 ହଜାର ଲୋକ ସଂଖ୍ୟା ମଧ୍ୟ ଶୋଭାଯାତ୍ରା ରହିବ। ଆଉ କାର୍ଯ୍ୟକ୍ରମ ବହୁତ ଦିବ୍ୟ ହବ, ଭବ୍ୟ ହବ ନିଶ୍ଚିତ ଭାବରେ। ଗତଥରଠୁ ଏଥର ଆହୁରି ବଢିଆ ହବ, ଅଧିକ ଲୋକ ସଂଖ୍ୟାର ଲୋକ ଯୋଗ ଦେବେ, ତେଣୁ ବହୁତ ବଢିଆ କାର୍ଯ୍ୟକ୍ରମ ହବ ବୋଲି ଆମେ। କେତେଠାରୁ ଆରମ୍ଭ ହବ ଏ କାର୍ଯ୍ୟକ୍ରମ, କେବେଠାରୁ ଆରମ୍ଭ ହବ ଏବଂ କେତେ? 10:30ରୁ ଆରମ୍ଭ ହବ କାର୍ଯ୍ୟକ୍ରମ, 10:30ରେ ଶୋଭାଯାତ୍ରା ଆରମ୍ଭ ହବ ଏବଂ 5ଟାରେ ହନୁମାନ ମନ୍ଦିର ପାଖରେ ଶେଷ। ନିଶ୍ଚିତ ଭାବରେ ଆପଣ ମଧ୍ୟ ଆସିଛନ୍ତି ସାମିଲ ହବା ପାଇଁ, ଇଏ ଆରମ୍ଭ ହେଇଯାଇଛି, ଏକ ପ୍ରକାର ଆରମ୍ଭ ହେଇଯାଇଛି, ସେଥିପାଇଁ ଆପଣ କେମିତି ଭାବରେ ପ୍ରସ୍ତୁତି ଅଛନ୍ତି ଇଏ ଯେଉଁ ଉତ୍ସବକୁ ପାଳନ କରିବା ପାଇଁ, କେତେ ଉତ୍ସାହିତ ଅଛନ୍ତି? ଆମେ ବହୁତ ଉତ୍ସାହିତ ଅଛୁ, ଖୁସି ବି ଲାଗୁଛି। ସ୍ୱରରେ ଏତେ ବଡ ପର୍ବ ପାଳନ କରାହଉଛି, ଗୋଟେ ଗଣପର୍ବ କହିତେ ଗଲେ ଆରମ୍ଭ ମାନେ ତୃପ୍ତି ହବ ନାହିଁ, କାରଣ ଗଣପର୍ବ ଭଳିଆ ଗୋଟେ ଶ୍ରୀରାମ ସେନା ଗୋଟେ ଗଣପର୍ବ ଗୋଟେ ଆରମ୍ଭ କରିଦେଲାଣି। ଯେ ସ୍ୱରରେ ସବୁଠାରୁ ବଡ ପର୍ବ କହିତେ ଗଲେ ରାମନବମୀ, ଆଜିକା ଡେଟରେ 30 ହଜାରରୁ ଅଧିକା ଲୋକ ଆଧରେ ସମ୍ପୃକ୍ତି ହେଲେ, ମାନେ ଦଳ ନିର୍ବିଶେଷରେ ସମସ୍ତେ ଏଠି ରାମଙ୍କ ନାଁରେ ଏକାଠି ହେଉଛନ୍ତି। ପାଖାପାଖି ଦେଖନ୍ତୁ 40ଟା ଖଣ୍ଡେ ମେଢ, ଡିଜେ 12-15ଟା, ମାନେ ପାରମ୍ପରିକ ନୃତ୍ୟ ସବୁ ଯାକ ଆମର ଏଠି ଆସୁଛନ୍ତି। ମାନେ ବହୁତ ଖୁସି ଲାଗୁଛି, ମାନେ ନ କହିଲେ ନସରେ, ମାନେ 40 ହଜାର ଲୋକ ଯେତେବେଳେ ଆମର ଆସିବେ ମଧ୍ୟ ଆସୁଛନ୍ତି। ପ୍ରସ୍ତୁତି ଆରମ୍ଭ ହେଇଯାଇଛି, 10:30 ଭିତରେ ଆଜି ହେଉଛି ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ରଙ୍କର, ଶ୍ରୀରାମଚନ୍ଦ୍ରଙ୍କର ଜନ୍ମତିଥି, ଏହାକୁ ନେଇ ଉତ୍ସବ ମୁଖର ହୋଇଛି ସାରା ପରିବେଶ, ଭକ୍ତିମୟ ପରିବେଶ ମଧ୍ୟ ସୃଷ୍ଟି ହୋଇଛି, ସ୍ଥାନେ ସ୍ଥାନେ ଶୋଭାଯାତ୍ରା ମଧ୍ୟ କରାଯାଉଛି। ଇଏ ଚିତ୍ର ଆପଣ ସ୍ୱରରୁ ଦେଖୁଥିଲେ, ମୁଁ ଫେରିବି ଆପଣଙ୍କ ପାଖକୁ ଗୟାଧର। ଆମ ସହିତ ସସ୍ମିତା ପୃଷ୍ଟି ମଧ୍ୟ ରାଉରକେଲାରୁ ଯୋଡ଼ି ହୋଇଛନ୍ତି। ବର୍ତ୍ତମାନ ସମୟରେ ମୁଁ ଯିବା ପାଇଁ ଚାହିଁବି ଅଯୋଧ୍ୟା, ମନୋଜ ମହାନ୍ତି ଆମ ସହିତ ଅଯୋଧ୍ୟାରୁ ରହିଛନ୍ତି ଆମ ପ୍ରତିନିଧି। ମନୋଜ, ବର୍ତ୍ତମାନ ତ ସମୟ 9:30 ହେଲାଣି ପ୍ରାୟ, ଆଉ 2.5 ଘଣ୍ଟାର ସମୟ ଏବଂ ସୂର୍ଯ୍ୟ ତିଲକ ପାଇଁ ଆଉ 2.5 ଘଣ୍ଟାର ସମୟ, ଭକ୍ତମାନଙ୍କର ସୁଅ ଛୁଟୁଥିବ ଅଯୋଧ୍ୟାକୁ ଏବଂ ରାମଙ୍କର ଦର୍ଶନ କରିବା ପାଇଁ, ପ୍ରଭୁ ରାମଲାଲାଙ୍କ ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ସୁଅ ମଧ୍ୟ ଛୁଟୁଥିବ, କେମିତି କ'ଣ ଚିତ୍ର ଦେଖୁଛନ୍ତି ଅଯୋଧ୍ୟାରେ? ନିଶ୍ଚିତ ଭାବେ ବର୍ତ୍ତମାନ ଆମେ ଅଯୋଧ୍ୟାରେ ଅଛୁ, ରାମ ମନ୍ଦିର ବର୍ତ୍ତମାନ ମୁଖ୍ୟ ଗେଟ୍ରେ ଏଇ ବାଟ ଦେଇ ହିଁ ସମସ୍ତ ଭକ୍ତମାନେ ପଶୁଛନ୍ତି। ଆପଣ ଦେଖୁଛନ୍ତି ଇଏ ହେଉଛି ରାମ ମନ୍ଦିରର ମୁଖ୍ୟ ଗେଟ୍, ଯେଉଁଠିକି ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର। ଆପଣ ସଭିକୁ ହାର୍ଦ୍ଦିକ ସ୍ୱାଗତ ଏବଂ ଅଭିନନ୍ଦନ କର୍ତ୍ତା ହେ। ଫୁଲରେ ସଜା ଯାଇଛି ଏବଂ ଏପଟରେ ଦେଖୁଛନ୍ତି ହଜାର ହଜାର ଲୋକ ଏଇ ବାଟ ଦେଇ ହିଁ ମନ୍ଦିରକୁ ଯାଉଛନ୍ତି, ରାମ ମନ୍ଦିରକୁ ଭଗବାନ ରାମଲାଲାଙ୍କ ଦର୍ଶନ କରିବା ପାଇଁ। ଏହାର ଚିତ୍ର ସିଧାସଳଖ ଆପଣ ଦେଖୁଛନ୍ତି ଅର୍ଗ ସ୍କ୍ରିନ୍ରେ, ଲକ୍ଷ ଲକ୍ଷ ଲୋକ ବର୍ତ୍ତମାନ ଅଯୋଧ୍ୟା ଧାମରେ ଆସିଛନ୍ତି ଏବଂ ଏଥିପାଇଁ ଅଯୋଧ୍ୟା ଧାମ ଆଜି ଭରପୁର ଭକ୍ତରେ ଭରି ରହିଛି ଏବଂ ମୁଖ୍ୟ ଦ୍ୱାରରେ ଯେତେବେଳେ କି ସିକ୍ୟୁରିଟି ମଧ୍ୟ ଟାଇଟ୍ ରହିଛି। ଏବଂ ସବୁଠାରୁ ବଡ଼ କଥା ହେଲା ଯେ ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି କିନ୍ତୁ ସୁରୁଖୁରୁରେ ସମସ୍ତେ ଦର୍ଶନ କରୁଛନ୍ତି, କାହାର କୌଣସି ଅସୁବିଧା ନାହିଁ। ଯେତେବେଳେ କି ମୁଁ ପଚାରୁଥିଲି କିଛି ଭକ୍ତଙ୍କୁ, ସେମାନଙ୍କର ପ୍ରତିକ୍ରିୟା ହେଲା ଯେ କୌଣସି ପ୍ରକାର ଅସୁବିଧା ଭକ୍ତର ଦର୍ଶନ କରିବାକୁ ନାହିଁ, ଅତ୍ୟନ୍ତ ସୁବନ୍ଦୋବସ୍ତ ହୋଇଛି। ହଜାର ହଜାର ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି କିନ୍ତୁ ବନ୍ଦୋବସ୍ତ ସବୁ ଭଲ ହେଇଛି, ସମସ୍ତେ ସୁରୁଖୁରୁରେ ଦର୍ଶନ କରୁଛନ୍ତି। ଆମ ସହିତ ଅଛନ୍ତି ସ୍ୱାଧି କୃଷ୍ଣାଜୀ, ତାଙ୍କ ସହିତ କଥା ହେବା। ଯେ ମ୍ୟାମ୍, ଆପ୍ କହାଁ ସେ ହୋ? ମୈଁ ନୈମ ସାରଣ ସେ ହୁଁ, ସ୍ୱାଧି କୃଷ୍ଣା ଶାସ୍ତ୍ରୀ ମେରା ନାମ ହେ ଔର ମୈଁ ଭଜନ ଗାନା ଚାହତି ହୁଁ। ରାମ ଜୀ କେ ନାମ ନେ ପାଥର ତାରେ, ରାମ ଜୀ କେ ନାମ ନେ ପାଥର ତାରେ, ଜୋ ନା ଜପେ ରାମ ନାମ କିସ୍ମତ କେ ମାରେ, ଜୋ ନା ଜପେ ରାମ ନାମ କିସ୍ମତ କେ ମାରେ।
राम नाम चंदन है, राम नाम बाती और राम नाम देव जप संत कर बंदन, राम नाम देव जप संत कर बंदन। पहली बार अयोध्या में जब राम मंदिर प्रतिष्ठा हुआ उसके बाद आज पहली बार इतने भव्य रूप से राम नवमी मनाया जा रहा है। बहुत ही अच्छी तरीके से एकदम ये समझ लो कि सतयुग आ गया, हमारे रामलला आ गए, एकदम माहौल ही बदल गया। लग नहीं रहा कि वो एकदम मौसम और समय सब कुछ बदल चुका है। तो कहना है ये भक्त टी रामंक पाई एवं रामंक पाई धाई आसी अयोध्या सुदूर कहीं केते दूर दूरांतर भक्त मानकर सुअ अयोध्या नगरी को छुटी समस्त अपेक्षा केते बेले सूर्य तिलक हे बारटा समय हे आउ मात्र अढ़ई घंटार समय बाकी रही। जदि आपणक आम भिडियो भल लगा तेब आम चैनल को लाइक शेयर और सब्सक्राइब करने को जमा भी बुलां नहीं।